Tapasya. ମତେ ଲାଗୁଛି ମୋର ଏବେ ସବୁ ଦାୟିତ୍ୱ ପୁରା ହେଇଯାଇଛି, ତେଣୁ ମୋର ଆଉ ଜୀବନକୁ ଡର ନାହିଁ। ମରିବାର ଥିଲେ ମୁଁ ସେ ଗୁଣ୍ଡା ହାତରେ ନିଶ୍ଚୟ ମରିବି। ଡକ୍ଟରଙ୍କ କହିବା ଅନୁସାରେ ବାପା ନିଶ୍ଚୟ ଭଲ ହୋଇଯିବେ, ମା ଖୁସିରେ ରହିବେ, ଲିପ୍ସାର ଭଲ ହେବ, ଆଦ୍ୟାଶା ବି ଖୁସିରେ ସଂସାର କରିବ। ହେଲେ ଗୋଟେ କଥା ପାଇଁ ଦୁଃଖ ଲାଗୁଛି, ଯେଉଁ ଲେଡ଼ି ଡକ୍ଟର ମୋତେ ଟଙ୍କା ଦେଇ ମୋ ବାପାଙ୍କର ଅପରେସନ୍ କରାଇଲେ, ମୁଁ ସେ ଡକ୍ଟରଙ୍କୁ ଦେଇଥିବା କଥା ରଖିପାରୁନି। ତାଙ୍କ ସହିତ ବିଶ୍ୱାସଘାତକତା କରିବାକୁ ଯାଉଛି। ମୋତେ କ୍ଷମା କରିଦେବେ ଡକ୍ଟର, ମୋ ବାପାଙ୍କ ଜୀବନ ବଞ୍ଚାଇବା ପାଇଁ ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ପୋଲିସ ଷ୍ଟେସନ ଯିବ ଆଜ୍ଞା, ଚାଲ ଭାଇ ଯା ପଇସାଟା ଦେବ, ଚାଲ ଲକିଆ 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 ମାନେ ରଖିଆ କ'ଣ ମୋ ସାଙ୍ଗେ ଡବଲ ଗେମ୍ ଖେଳ। ସାର୍ ନମସ୍କାର। ନମସ୍କାର, ମୋ ନାଁ ତପସ୍ୟା। ହଁ କ'ଣ ହେଲା? ଆପଣ ଏବେ ଯେଉଁ ଲୋକକୁ ନେଇକି ଆସିଛନ୍ତି, ମୋର ତାଙ୍କ ସାଙ୍ଗେ ଟିକେ କଥା ହେବାର ଅଛି। ସେ ତମର କ'ଣ ହେବେ? ଟିକେ କଥା ହେବାର ଅଛି। ହଁ ଯାଅ। ଥ୍ୟାଙ୍କ ୟୁ ସାର୍। ସେଠି ଥିବା ଗୋଟେ ପିଲା କହିଲା ତମକୁ ପୋଲିସ ଧରି ନେଇଛି, ତେଣୁ ମୁଁ ଭାବିଲି ପୋଲିସ ତମକୁ ନିଶ୍ଚୟ ଥାନାକୁ ନେଇ ଆସିବ, ସେଥିପାଇଁ ତମକୁ ଦେଖା କରିବା ପାଇଁ ମୁଁ ଥାନାକୁ ଚାଲି ଆସିଲି। କଥା ଯେତେବେଳେ ଦେଇଥିଲେ ରଖିନଥାନ୍ତି କେମିତି, ତମେ ମୋତେ ଦୟାକରି ଛାଡ଼ିଲ ବୋଲିକି ମୁଁ ମୋ ବାପାଙ୍କ ଟ୍ରିଟମେଣ୍ଟ ପାଇଁ ଟଙ୍କା ଯୋଗାଡ଼ କରିପାରିଲି, ଆଉ ମୋ ମାଆର ଶଙ୍ଖା ସିନ୍ଦୁରକୁ ଉଜୁଡ଼ିବାକୁ ଦେବି, ସେଇଟା ମୋ ଜୀବନର ସବୁଠୁ ବଡ଼ କଥା ଏବଂ ମୋ ଜୀବନ କଥା। ମୋର ଟିକେ ବି ଲୋକ ଏବେ ତମ ଇଚ୍ଛା, ତମେ ମୋତେ ଯେତେବେଳେ ମାରିବାକୁ ଚାହିଁବ ମାରିପାରିବ।
ତମେ ତୋର ମରିବାକୁ ପରୱା ନାହିଁ ନା ମୋର ଭୟ ନାହିଁ କାହିଁକି ମୋର ମୋ ଜୀବନ ପ୍ରତି ଆଉ ଭୟ ନାହିଁ କି ଲୋଭ ନାହିଁ ବାଃ ତୋ ହିମ୍ମତକୁ ମୁଁ ତାରିଫ କରୁଛି ଲେକିନ୍ ମୁଁ ଏଠି ତୋତେ ମାରିପାରିବିନି କାହିଁକି ନା ସେମିତିକା ମୌକା ଏଠି ନାହିଁ ତାହେଲେ ତମେ ବାହାରକୁ ବାହାରିଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି ତମେ ଏଠୁ ବାହାରିଲା ପରେ ମତେ ମାରିବ ଆମେ ଜାଣିଛ ତୁ ୱାଦାରେ ପକ୍କା ଅଛୁ ତୋର କଥା ଶୁଣି ମୋ ଭଳି ରାକ୍ଷସର ଦିଲ ବି ହଲଚଲ ହେଇଗଲ ଆମର ଇଚ୍ଛା ହଉଛି ତୋର ପିଛା ଛାଡ଼ିଦେବାକୁ ଲେକିନ୍ ଆମର କିଛି ପ୍ରୋବ୍ଲେମ୍ ଅଛି ତମେ ଜାଣିନ ଏଇଟା ଜଙ୍ଗଲ ନହେଲେ ବି ଏଠି ବାଘ ସିଂହ ଠାରୁ ଡେଞ୍ଜର ଡେଞ୍ଜର ଆଦମୀ ଅଛ ତୋ ଭଳି ଶିକାର ପାଇଲେ ସେମାନେ ଖିନ୍ଭିନ୍ କରି ଖାଇଦେବ ଯେତେ ଦିନ ତୋ ଚାକିରିରେ ଅଛି ସେତେ ଦିନ ତୁ ବଞ୍ଚିଛ ଯା ଯା ଅଛ ହଁ ବିକାଶ କୁହ କେମିତି ଅଛ ହଁ ଭଲ ଅଛି ଆଉ ମା ମା କେମିତି ଅଛନ୍ତି ତା ମୁଣ୍ଡ ଖରାପ ହେଇଯାଇଛି ମୁଣ୍ଡ ଖରାପ ହେଇଯାଇଛି ମାକୁ ଏମିତି କ'ଣ କହୁଛ ତା ନ ହେଇଥିଲେ ସେ ମୋ ସାଙ୍ଗରେ ଏମିତି ଝଗଡ଼ା କରିଥାନ୍ତା ଝଗଡ଼ା ହଁ ବୁଝିଲି ତମ ବାହାଘର କଥା କହୁଥିବେ ତ ହଁ ତାର ସବୁବେଳେ ସେଇ ଗୋଟାଏ କଥା ସେ ଦାୟିତ୍ୱ ପରା ମୁଁ ନେଇଛି ତମେ ସିନା ବାହାଘର ଦାୟିତ୍ୱ ନେଇଛ ହେଲେ ତମର ସେ ବାହାଘର କଥା ବୁଝିବାକୁ ସମୟ କେତେବେଳେ ତମ ପାଖରେ ସମୟ ଥିଲେ ତ ହବ ଦେଖ ବିକାଶ ବାହାଘରଟା ପିଲା ଖେଳ ନୁହେଁ ଆଉ ଦାୟିତ୍ୱ ଯେତେବେଳେ ମୁଁ ନେଇଛି କାହାରି ଆଉ ଚିନ୍ତା କରିବା କିଛି ଦରକାର ନାହିଁ ଆଉ ଗୋଟେ କଥା ମାଙ୍କ କଥା ଧରୁନି ପୁଅର ବୟସ ହେଇଗଲା ପରେ ମାଙ୍କର ଟେନସନ୍ ବି ବଢ଼ିଯାଏ ବୁଝିଲ ବୁଢ଼ା ପୁଅ ଆଚ୍ଛା ଭାଉଜ ତପସ୍ୟା ବିଷୟରେ କିଛି ଜଣାପଡ଼ିଲା ନାଇଁ କିଛି ଜଣାପଡ଼ିନି ତେବେ ଦୁଇ ତିନି ଦିନ ଭିତରେ କିଛି ନା କିଛି ଖବର ମିଳିଯିବ ତମେ ଟିକେ ଅପେକ୍ଷା କର ଆଚ୍ଛା ଭାଉଜ ମୋତେ ଗୋଟେ ଛୋଟିଆ ହେଲ୍ପ କରିପାରିବ କୁହ ମୁଁ ତୁମକୁ କହିଥିଲି ନା ନର୍ସିଂ ହୋମ୍ ପାଇଁ ଗୋଟେ ଜାଗା ଖୋଜିବାକୁ ହଁ ହଁ ମୋର ମନେ ଅଛି ମୁଁ ଦେଖୁଛି ପରା ଆଉ ଭାଉଜ ମୁଁ ଡିସାଇଡ୍ କରିସାରିଛି ସେଇଠି ଗୋଟେ ନର୍ସିଂ ହୋମ୍ ବନେଇ ସାରିଲା ପରେ ସେଇଠି ଗୋଟେ ଘର ବନେଇ ଆମେ ସମସ୍ତେ ସେଇଠିକି ସିଫ୍ଟ କରିଯିବୁ ଏକାଠି ରହିବୁ ସେଇଟା ତ ମୋର ଭାଗ୍ୟ ଆଉ ମୁଁ ତ ସେଇଦିନକୁ ଅପେକ୍ଷା କରିଛି ହଁ ଭାଉଜ ଆଉ ଗୋଟେ କଥା ପୁଣି କି କଥା ଭାଉଜ ମୁଁ କ'ଣ କହୁଥିଲି କି ତପସ୍ୟା କ'ଣ ସତରେ ମୋର ହବ ଆରେ ଦେବର୍ଜି ଚିନ୍ତା କାହିଁକି କରୁଛ ମୋ ପରେ ଅଛି ତପସ୍ୟା ସାଙ୍ଗରେ ତମର ବାହାଘର ନିଶ୍ଚୟ ହବ ଥ୍ୟାଙ୍କ ୟୁ ଭାଉଜ ଆଚ୍ଛା ଭାଉଜ ଆଉ ଗୋଟେ କଥା ପୁଣି କି କଥା ମୁଁ କ'ଣ କହୁଥିଲି କି ନାଇଁ ଥାଉ ମୁଁ ଆଉ ତମକୁ ହଇରାଣ କରିବି ରଖୁଛି ବାଏ ବାଏ ତପସ୍ୟା ଆର୍ ୟୁ ଓକେ ଆମର ଯାହା କରିବାର ଥିଲା ସେ ପ୍ରୋସେସ୍ ସରିଛି ଆଉ ଆମେ ସକ୍ସେସ୍ ମଧ୍ୟ ହେଇଛୁ ଆଜିଠୁ ତମେ ଗର୍ଭଧାରଣ କଲ
ମା ହେବାର ସୌଭାଗ୍ୟ ଲାଭ କଲ, ଏଇଟା ଭଗବାନଙ୍କର ତମକୁ ଗୋଟେ ବଡ ଉପହାର। ଭଗବାନଙ୍କ ଉପହାର ହେଇପାରେ, ହେଲେ ମୁଁ ଏହାକୁ ଉପହାର ଭାବୁନି, କାରଣ ଉପହାର କେହି ଟଙ୍କା ଦେଇ କିଣେନି। ମୁଁ କିନ୍ତୁ ମୋ ବାପାଙ୍କ ଜୀବନ ବଞ୍ଚାଇବା ପାଇଁ ମୋ ଗର୍ଭକୁ ବିକ୍ରି କରିଛି। ସେଥିପାଇଁ ଏବେ ଅନୁତାପ କରୁଛ କି, ଭୁଲ ଭାବୁଛ କି? ଯେଉଁ ପରିସ୍ଥିତିରେ ଆଉ ଯେଉଁ ମୁହୂର୍ତ୍ତରେ ମୁଁ ନିଷ୍ପତ୍ତି ନେଇଥିଲି, ସେଇ ମୁହୂର୍ତ୍ତରୁ ଭୁଲ ଠିକ୍ ଚିନ୍ତା କରିବା ମୁଁ ଛାଡ଼ି ଦେଇଛି। ଆଉ ସେ ଭଗବାନ ଜାଣନ୍ତି ମୁଁ ଭୁଲ କରିଛି ନା ଠିକ୍ କରିଛି। ସେସବୁ କଥା ଛାଡ଼, ଆଜିଠୁ କୌଣସି କଥା ଚିନ୍ତା କରିବନି, ସବୁବେଳେ ଖୁସିରେ ହେବାକୁ ଚେଷ୍ଟା କରିବ। ମୁଁ ଆପଣଙ୍କ କଥା ରଖିବାକୁ ଚେଷ୍ଟା କରିବି। ଆଉ ଗୋଟିଏ କଥା, ଯେଉଁଦିନ ତମର ପେଟରେ ବଢ଼ୁଥିବା ପିଲା ଏ ଦୁନିଆରେ ଜନ୍ମଗ୍ରହଣ କରିବ, ଠିକ୍ ସେଇ ମୁହୂର୍ତ୍ତରେ ଆଉ ଜଣେ ସ୍ତ୍ରୀ ପିଲାକୁ ଗର୍ଭରେ ଧାରଣ ନ କଲେ ମଧ୍ୟ ମା ହେବାର ସୌଭାଗ୍ୟ ଲାଭ କରିବ। ତମ ଗର୍ଭର ସନ୍ତାନ ହିଁ ତାକୁ ଏ ଦୁନିଆରେ ମାଆର ପରିଚୟ ଦେବ, ଆଉ ତମେ ଏ କଥା କେବେ ଭୁଲିଯିବନି। ନା ଡକ୍ଟର, କେବେ ଭୁଲିବିନି। ଗୁଡ୍, ତମେ ଏବେ ରେଷ୍ଟ ନିଅ, ମୁଁ ଏବେ ଆସୁଛି। ଡକ୍ଟର, ପୁଣି କ'ଣ ହେଲା? ମୋ ବାପା ଏବେ କେମିତି ଅଛନ୍ତି? ଭଲ। ଏଇ କିଛି ସମୟ ପୂର୍ବରୁ ତାଙ୍କୁ ଆଇସିୟୁରୁ ରୁମ୍କୁ ସିଫ୍ଟ କରାହେଇଛି, ସେ ଏବେ ବିପଦ ମୁକ୍ତ ଲାଗୁଛି। ଏ କିଛି ସମୟ ପରେ ତାଙ୍କର ସେନ୍ସ ଫେରି ଆସିବ। କ'ଣ କହିବି, ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ତମରି କରୁଣାର, ତମରି ଦୟାର ହି ଆଜି ବଞ୍ଚି ଯାଇଛନ୍ତି। ତମକୁ ଟିକେ ଭଲ ଲାଗୁଛି ନା? ମୁଁ ତମ ମୁହଁରୁ ସେତିକି ଶୁଣିବା ପାଇଁ ଅନେଇ ବସିଥିଲି, ତମ ଆଖି ଖୋଲିବା ପାଇଁ ମୁଁ ଚାହିଁ ବସିଥିଲି, ଆଉ ଭଗବାନ ସେ ସୌଭାଗ୍ୟ ମୋତେ ଦେଇଛନ୍ତି। ତମେ ଭଲ ହେଇଯାଇଛ, ସେତିକି ମୋ ପାଇଁ ଯଥେଷ୍ଟ, ମୋର ଆଉ କିଛି ଦରକାର ନାହିଁ। ତମେ ବ୍ୟସ୍ତ କାହିଁକି ହେଉଛ ଶାନ୍ତି? କେମିତି ବ୍ୟସ୍ତ ହେବିନି, ତମେ ଯେମିତି ଅବସ୍ଥାରେ ଏଠିକି ଆସିଥିଲ ମୁଁ ତ ତମ ଉପରୁ ପୁରା ଆଶା ଛାଡ଼ି ଦେଇଥିଲି। ଭଗବାନଙ୍କର ଦୟା, ଠିକ୍ ସମୟରେ 15 ଲକ୍ଷ ଟଙ୍କା ଯୋଗାଡ଼ ହେଇଥିଲା, ଆଉ ତମେ ଜୀବନ ଫେରି ପାଇଲ। କିନ୍ତୁ ସେ 15 ଲକ୍ଷ ଟଙ୍କା କିଏ ଦେଲା, କାହିଁକି ଦେଲା, ସେଇ କଥାଟା ମୁଁ ଜାଣିପାରେ। ତପସ୍ୟା କାହିଁ? ତପସ୍ୟା? ହଁ, ତପସ୍ୟା। ତପସ୍ୟା କ'ଣ ହେଲା? ତମ କଥା ମୁଁ କିଛି ବୁଝିପାରୁନି। ତପସ୍ୟା ଏଠିକି କାହିଁକି ଆସିବ, କ'ଣ ପାଇଁ ଆସିବ? ତାକୁ ପୁରା ଆମେ ଘରୁ ବାହାର କରିଦେଇଛେ, ଆଉ ତା ଛଡ଼ା ତମ ଆକ୍ସିଡେଣ୍ଟ ଖବର ତାକୁ କିଏ କହିବ ଯେ ସିଏ ଏଠିକି ଆସିବ? ନାଇଁ ଶାନ୍ତି, ନାଇଁ। ତପସ୍ୟା ଆସିଥିଲା, ମୋ ପାଖରେ ବସିଥିଲା, ମୋ ମୁଣ୍ଡକୁ ଆଉଁସି ଦେଉଥିଲା।
ମୋତେ କହୁଥିଲା ତମର କିଛି ହବନି, ମୁଁ ତମ ପାଖରେ ଅଛି ନା, ତମ ନିଶ୍ଚୟ ଭଲ ହେଇଛି। ତମେ ସବୁବେଳେ ତା କଥା ଭାବୁଛ ତ, ସେଇଥିପାଇଁ ତମକୁ ସେମିତି ଲାଗୁଛି। ନାଇଁ ନାଇଁ ଶାନ୍ତି, ଏଇଟା ମୋ ମନର ଧାରଣା ନୁହଁ। ମନେ ଅଛି ମୋର ଆକ୍ସିଡେଣ୍ଟ ହବା ପୂର୍ବରୁ ତପସ୍ୟା ମୋର ପାପାଟାକୁ ଶୁଣିଥିଲି, ମୋତେ ଲାଗୁଛି ମୁଁ ଆକ୍ସିଡେଣ୍ଟ ହେଇ ଅଚେତ ହେଇ ପଡ଼ିଗଲା, ତପସ୍ୟା ହିଁ ମୋତେ ଏଠିକି ଆଣିଛି। ଆଉ ତମେ କହୁଛ ନା ତପସ୍ୟା ଆସିନି। ନାଇଁ ନାଇଁ ଶାନ୍ତି, ତପସ୍ୟା ଆସିଥିଲା, ମୋ ପାଖରେ ବସି ମୋତେ କହୁଥିଲା ବାପା ତମେ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ, କିଛି ହବନି କିଛି ହବନି, ତମର କିଛି ହବନି। ତପସ୍ୟାକୁ ତମେ ବହୁତ ବେଶୀ ଭଲ ପାଅ ତ, ସେଇଥିପାଇଁ ସିଏ ତମ ମନରୁ ବାହାରି ଯାଇପାରୁ। ଯାହା ଆମ ଭାଗ୍ୟରେ ଥିଲା ତା ତ ଆମକୁ ଭୋଗିବାକୁ ପଡ଼ୁଛି। ଲୋକ ଲଜ୍ଜା ଭୟରେ ଆମେ ସିନା ତାକୁ ଆମଠୁ ଦୂରେଇ ଦେଲେ, ହେଲେ ସିଏ ତ ଆମଠୁ କେବେ ବି ଦୂରକୁ ଯାଇନି। ଆମେ ଯେତେବେଳେ ତାକୁ ଘରୁ ବାହାର କରୁ, ବେଚାରେ କିଛି କହିଲାନି, ସୁନା ଝିଅ ଭଳିଆ ଚୁପଚାପ ଘରୁ ଚାଲିଗଲା। ଆଉ ଶାନ୍ତି, ସବୁ କଥା ମନେ ପକାଅ, ସେ ଯୋଉଠି ଥିଲେ ବି ଆମରି କଥା ଚିନ୍ତା କରୁଥିବ, ଆମରି ମଙ୍ଗଳ ପାଇଁ ଠାକୁରଙ୍କୁ ଗୁହାରି କରୁଥିବ। ଆଉ ତପସ୍ୟାର ଠାକୁରଙ୍କ ପ୍ରତି ଯୋଉ ଭକ୍ତି ଅଛି, ମୋତେ ତ ଲାଗୁଛି ସେଇ ଭକ୍ତି ବଳରେ ହିଁ ତମେ ଆଜି ନୂଆ ଜୀବନ ପାଇଛ। ଜୀବନରେ ମୁଁ ସବୁକିଛି ହରେଇଛି, ଯଦି ତମକୁ ହରେଇଥାନ୍ତି ତାହେଲେ ସତ କହୁଛି ମୁଁ ଆଉ ବଞ୍ଚି ନଥାନ୍ତି। ଭଗବାନଙ୍କ ଦୟାରୁ କେହି ଜଣେ ଅଜଣା ବ୍ୟକ୍ତି 15 ଲକ୍ଷ ଟଙ୍କା ସାହାଯ୍ୟ କରିବାରୁ ତମର ଅପରେସନ୍ ହେଇପାରିଲା, ଆଉ ତମେ ନୂଆ ଜୀବନ ଫେରିପାରିଲ। ଟଙ୍କା ଦଉନ କି ଆମ ପାଇଁ ମହାନ ହଉ, ମୋତେ ଲାଗୁଛି ଆମ ତପସ୍ୟା ପାଇଁ ସବୁ ସମ୍ଭବ ହେଇପାରିବ। ହ୍ୟାଲୋ, କଂଗ୍ରାଚୁଲେସନ ମିଷ୍ଟର ଅମିତ ବାବୁ। ତା ମାନେ ସବୁ ଦୃଷ୍ଟିରୁ ଆମେ ସକ୍ସେସ ହେଇଗଲେ, ଜଣେ ଖୁବ ସୁନ୍ଦର ହେଲ୍ଦି ଲେଡି ଆପଣଙ୍କ ପିଲାର ମା ହେବାକୁ ଯାଉଛନ୍ତି, ଆଉ ସବୁଠୁ ବଡ କଥା ହେଲା ସେ ଜଣେ ଅବିବାହିତା ଝିଅ। ଆଦ୍ୟାଶା, ଆଦ୍ୟାଶା, ଆପଣ ସତ କହୁଛନ୍ତି ଡକ୍ଟର? ଜଣେ ଅବିବାହିତା ଝିଅ ମୋ ପିଲାର ମା ହେବାକୁ ଯାଉଛି? ହଁ, ମୁଁ ସତ କହୁଛି। ମୁଁ କେମିତି କହି ଆପଣଙ୍କୁ ଧନ୍ୟବାଦ ଦେବି, ମୁଁ ନିଜେ ବି ଜାଣିପାରୁନି। ହେଲେ ସେ ଅବିବାହିତା ଝିଅ ରାଜେଲା କେମିତି? ଶୁଣନ୍ତୁ ଅମିତ ବାବୁ, ତାଙ୍କ ବିଷୟରେ ଜାଣିବାର ଆପଣଙ୍କର କୌଣସି ଅଧିକାର ନାହିଁ, ମୁଁ ଏ କଥା ଆପଣଙ୍କୁ ଆଗରୁ କହିସାରି। ସରି ଡକ୍ଟର, ସରି। ନିୟମ ଅନୁସାରେ କୌଣସି ସ୍ତ୍ରୀ କି ପୁରୁଷ କାହାରିକୁ କାହାରି ବିଷୟରେ ଜାଣିବାକୁ ଦିଆଯାଏ ନାହିଁ, ସେ କଥା ସମ୍ପୂର୍ଣ୍ଣ ଗୋପନୀୟ, ମାନେ କମ୍ପ୍ଲିଟଲି ସିକ୍ରେଟ ରହେ। ତେବେ ଏତିକି ଜାଣନ୍ତୁ, ଆପଣଙ୍କ କ୍ଷେତ୍ରରେ ସରୋଗେଟେଡ୍ ମଦର ହେବା ପାଇଁ କୌଣସି ବିବାହିତା ସ୍ତ୍ରୀ ଲୋକ ମିଳିନଥିବା ବେଳେ ଜଣେ ଅବିବାହିତା ଝିଅ ମାତ୍ର 15 ଲକ୍ଷ ଟଙ୍କା ପାଇଁ ଆପଣଙ୍କ ସନ୍ତାନକୁ ଗର୍ଭରେ ଧାରଣ କରିପାରିଲା, ନିଶ୍ଚୟ ତାର ସେମିତି କିଛି ବଡ଼ ଅସୁବିଧା ଥିବ। ସେ ଯାହା ବି ହେଉ,
ମୋ ଦୃଷ୍ଟିରେ ସେ ଝିଅ ଜଣେ ସାମାନ୍ୟ ଝିଅ ନୁହେଁ, ସେ ସାକ୍ଷାତ ଜଣେ ଦେବୀ ପ୍ରତିମା। ଆପଣ ଠିକ କହିଛନ୍ତି ଡକ୍ଟର, ସେ ଝିଅ ମଣିଷ ହେଲେ ବି ମଣିଷ ରୂପରେ ଜଣେ ଦେବୀ ପ୍ରତିମା। ଦେଖନ୍ତୁ, ଆପଣ ଭୁଲରେ କେବେ ବି ଭାବିବେନି ଯେ ଆପଣଙ୍କୁ ତା ଗର୍ଭ ଭଡ଼ା ଦେଇଛି ଆଉ ଆପଣ ତା ଗର୍ଭକୁ ଭଡ଼ାରେ ନେଇଛନ୍ତି, ତେଣୁ ଆପଣ ତାକୁ ଦୟା ଦେଖାଇବା ଉଚିତ ନୁହେଁ। ନା ନା ଡକ୍ଟର, ଆପଣ ସେମିତି କ'ଣ କହୁଛନ୍ତି, ମୁଁ କ'ଣ ତାକୁ ଦୟା ଦେଖିବି, ବରଂ ସେ ମୋ ସନ୍ତାନକୁ ତାଙ୍କ ନିଜ ଗର୍ଭରେ ଧରିଛନ୍ତି, ସେଇଟା ମୋ ପାଇଁ ବଡ଼ କଥା। ଆଉ ଆମ ପରିବାରର ସ୍ୱପ୍ନ ଆଜି ସାର୍ଥକ ହେବାକୁ ଯାଉଛି। ଖାଲି ସେତିକି ନୁହେଁ, ତାର ତ୍ୟାଗ ଆପଣ ସାରା ଜୀବନ ମନେ ରଖିବା ଦରକାର। ଆଉ ଆପଣ ଚାହିଁଲେ ମଧ୍ୟ ତାର ତ୍ୟାଗ ଜୀବନ ସାରା ସୁଝି ପାରିବେନି। ମୁଁ ଜାଣେ ତାଙ୍କ ଋଣ କେବେ ବି ସୁଝି ହେବ, ମୁଁ ତାକୁ ଜାଣିନଥିଲି ବି, କିନ୍ତୁ ଏତିକି ଜାଣିଛି ମୁଁ ତାଙ୍କରି ପାଇଁ ବାପା ହେବାକୁ ଚାହୁଁଛି। ସେ ମୋ ପାଇଁ ନମସ୍କାର ପୂଜା। ଓକେ ଅମିତ ବାବୁ, ଅଲ୍ ଦି ବେଷ୍ଟ, ରହୁଛି। ଓକେ ଡକ୍ଟର, ନମସ୍କାର। ନମସ୍କାର। କିଛି ନାହିଁ। ତମେ କାନ୍ଦୁଛ, ମୁଁ ପୁଣି ପଚାରିଲା ବେଳକୁ ତମେ କହୁଛ କିଛି ନାହିଁ, କ'ଣ ହେଇଛି? ମୋ ପେଟରେ ପିଲା ଛି ରଖିବା ପାଇଁ ଜାଗା ନାହିଁ, କିନ୍ତୁ ଆଖି ଲୁହ ପାଇଁ ବହୁତ ଜାଗା ଅଛି। ମୁଁ ତମ ଘରର ପରମ୍ପରା ବିଷୟରେ ବହୁତ ଭଲ ଭାବରେ ବୁଝିସାରିଛି, ଆଉ ସେଇଥିପାଇଁ ସବୁ ସତ କଥାକୁ ମାନି ନେବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ।